ଯଦି ମନ ଅଛି ଖାଇବାକୁ ଶୁଖୁଆର ତରକାରୀ କାହିଁକି କରିବା ଡେରି। ଫଟାଫଟ ଟିକେ ପ୍ୟାନ୍ରେ ତେଲ ଗରମ କରିଦେଇଥିଲି ଆଉ ଶୁଖୁଆକୁ ଧୋଇ ତା ଦେହରେ ପକାଇ ଦେଇଥିଲି। ଶୁଖୁଆ ଭଲ ଭାବରେ ଭାଜି ହେଇଗଲା ପରେ ତା ଦେହରେ ବେସର ବଟା, ଗୋଟା ଟମାଟୋ, ଗୋଟା କଞ୍ଚାଲଙ୍କା, ଲୁଣ ହଳଦୀ ପାଣି ଦେଇ ତାକୁ ଘୋଡ଼େଇ ଦେଇଥିଲି। ଟିକିଏ ସମୟ ପରେ ତରକାରୀଟି ପୁରା ରେଡ଼ି ହେଇଯାଇଥିଲା ଆଉ ଅନ୍ୟମାନେ ସମସ୍ତେ ଖାଇସାରିଲା ପରେ ଶାଶୁ ବୋହୂ 3 ଜଣ ଯାକ ବସି ପଡ଼ିଥିଲୁ ଖାଇବା ପାଇଁ। ପଖାଳ ସହିତ ଶୁଖୁଆର ମଜା ନିଆରା ଥିଲା। ମଞ୍ଜା ପୋଡ଼ା, ଲଙ୍କା ପୋଡ଼ା, ଶୁଖୁଆ ତରକାରୀ ତା ସହିତ କମଳା ଝୋଳ ସବୁ ଖାଇବା ଗୁଡ଼ିକ ଆଜି ଦେଶୀ ଥିଲା। ରାତିରେ ବି ମୁଁ ଏତେ ଶୀତକୁ ଖାତିର ନ କରି ଯେହେତୁ ଶୁଖୁଆ ଅଛି, ଅଣ୍ଡା, ଶୁଖୁଆ, ବିନ୍ ଆଳୁ ଭଜା ଲଗାଇ ପଖାଳ ଖାଇବାକୁ ବସି ପଡ଼ିଥିଲି। ସତରେ ଶୀତ ଜମା ବି ସେତେବେଳେ ଲାଗୁନଥିଲା ଆଉ ପଖାଳ କଂସାକ କେତେବେଳେ ଯେ ପେଟକୁ ଚୁଟକି ଚାଲି ଯାଇଥିଲା ତା ମୋତେ ଜଣାପଡ଼ିନଥିଲା। ଟୁନୁର ପାପା ଆଜି ମୋତେ ଦେଖିବା ପାଇଁ ପ୍ରଥମ ଥର ପାଇଁ ବଉଳ କୋଳି ନେଇ ଆସିଥିଲେ। ମୁଁ ଆଜି ପ୍ରଥମ ଥର ପାଇଁ ବଉଳ କୋଳି ଦେଖିଲି ଆଉ ଚାଖିଥିଲି। ଟୁନୁ ବି ସେମିତି ପ୍ରଥମେ ଦେଖିଥିଲା ଆଉ ଚାଖିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।